ତିଆରି ଚାଲିଛି ଗଣପତି ବିଘ୍ନରାଜ ଶ୍ରୀ ଗଣେଶଙ୍କ ମାଟି ମୂର୍ତ୍ତି ରୂପ। ପୂଜା ପୂର୍ବରୁ ନିର୍ମାଣ ସାରିବାକୁ ଥିବାରୁ କାମରେ ନିମଗ୍ନ ଅଛନ୍ତି ଶିଳ୍ପୀ। ସମୟ କମ୍ ଥିବାରୁ ଆଲୁଅ ଜଳାଇ ରାତି ସାରା କାମ କରିଛନ୍ତି କଟକର ଏହି ନିଆରା ମୂର୍ତ୍ତି କାରିଗର ଇସ୍ମାଇଲ ଅଲ୍ଲି। ଇସ୍ମାଇଲ ମୁସଲିମ ସମ୍ପ୍ରଦାୟର ହେଲେ ହେଁ ମୂର୍ତ୍ତି ତିଆରି ପ୍ରତି ରହିଛି ତାଙ୍କର ଦୁର୍ବଳତା। ସହରର ବିଭିନ୍ନ ଜାଗାରେ ତିଆରି ହୋଇଥିବା ମୂର୍ତ୍ତିକୁ ଦେଖି ଦେଖି କାରିଗରୀ ଶିଖିଛନ୍ତି। ଏହାକୁ ସାକାର ରୂପ ଦେବାକୁ ନିଜ ସଞ୍ଚୟରୁ ରଙ୍ଗ ତୁଳି ଛଣ ଆଉ ମାଟି କିଣି ମୂର୍ତ୍ତି ତିଆରିରେ ଲାଗିଛନ୍ତି ଇସ୍ମାଇଲ। ମୂର୍ତ୍ତି ତିଆରି କରିପାରିବାର ଦକ୍ଷତା ଇସ୍ମାଇଲଙ୍କ ନିକଟରେ ଥିବା କହିଛନ୍ତି ତାଙ୍କ ବାପା ଆଇକତ ଅଲ୍ଲି। ସେ କହିଛନ୍ତି ଯେ ନିଜ ହାତରୁ ଖର୍ଚ୍ଚ କରି ଇସ୍ମାଇଲ ଚଳିତ ବର୍ଷ ଯେଉଁ ଦୁଇଟି ମୂର୍ତ୍ତି ଗଢ଼ୁଛନ୍ତି ତାହା ସାହିର ପୂଜା ମଣ୍ଡପରେ ପ୍ରତିଷ୍ଠା କରାଯିବ। 30 ଟଙ୍କା 40 ଟଙ୍କା 50 ଟଙ୍କା ମୋଠୁ ମାଗିବ। ମୁଁ କହିବି ଏତେ ପୂଜା କ'ଣ ନା, ମୁଁ ବୁଲିବା ପାଇଁ ଯିବି, ଦେଖିଲା ବେଳେ ମାଟି ଫାଟି କିଣିକି ବନେଇବ। ହଁ, ଆଉ ପିଲା ଆଉ କାଲି ରାତି ସାରା ବସିକି ମୂର୍ତ୍ତି ବନେଇ କ'ଣ ଆସିଲେ, ସାଙ୍ଗ ସମସ୍ତେ ଆସିଲେ, ତାପରେ କହିଲେ ଭାଇ ଅଙ୍କଲ ଆଉ ପିଲାକୁ ଟିକେ ଛାଡ଼ନ୍ତୁ, ଆଉ ଟିକେ କାଲି ପର୍ବ ଅଛି। ମୁଁ କହିଲି ହଉ ଠିକ୍ ଅଛି, ଯାଆନ୍ତୁ କରିବେ। ରାତି ସାରା ଶୋଇ ଶୋଇକି ରାତି ସାରା ମୂର୍ତ୍ତି ବନେଇଲା, ଅଫିସ ହୋଇକି 5ଟା ବେଳେ ଉଠିକି ମୂର୍ତ୍ତି ବନଉଛି। ନିଜ ସଞ୍ଚୟ ଅର୍ଥରୁ ରଙ୍ଗ କିଣିଛନ୍ତି ଇସ୍ମାଇଲ। ଜରି, ଅଠା, କଜଳ ଓ ଆବଶ୍ୟକୀୟ ସରଞ୍ଜାମ ଏକାଠି କରି ଆରମ୍ଭ କରିଛନ୍ତି ମୂର୍ତ୍ତିକୁ ମସୃଣ କରିବାର କାମ। ପ୍ଲାଷ୍ଟର ଅଫ୍ ପ୍ୟାରିସରେ ମଣ୍ଡକୁ ହାତରେ ପୋଛି ପୋଛି କରୁଛନ୍ତି ଚିତ୍ର। ଏହାପରେ ଦିଆଯିବ ରଙ୍ଗର ପ୍ରଲେପ। ଇସ୍ମାଇଲ ଏବେ ପ୍ୟାରିମୋହନ ଏକାଡେମୀର ନବମ ଶ୍ରେଣୀର ଛାତ୍ର। ୟୁଟ୍ୟୁବରୁ ଦେଖି ଦେଖି ସେ ଏବେ ଜଣେ ଭଲ ଚିତ୍ରକର ପାଲଟିଥିବା ବେଳେ ମୂର୍ତ୍ତି ତିଆରି ବେଳେ ନିରୀକ୍ଷଣ କରି ଏଭଳି ବିଗ୍ରହ ତିଆରି ଶିଖିଥିବା କହିଛନ୍ତି। ଆଗକୁ ପାଠ ପଢ଼ିବା ସହିତ ବିଗ୍ରହ ଗଢ଼ିବାର ଆଗ୍ରହ ଥିବା ସେ କହନ୍ତି। ଆଗେ ସେ ଇଚ୍ଛା ଥା ବନାୟା ଆର୍ ସବକେ ଦେଖ ଦେଖ କେ ବନାୟା ଇଚ୍ଛା ହୁଇସ ବନାୟା କିତାବ ମେ ବି କରତା ଥା ଡ୍ରଇଂ। ଭାଇଚାରାର ସହର କଟକର ନିଆରା ସଂସ୍କୃତିକୁ ଇସ୍ମାଇଲ ଭଳି କିଶୋର ଓ ଯୁବକମାନେ ନିଶ୍ଚିତ ଆଗକୁ ନେବେ ଏ ବିଶ୍ୱାସ କରିହେଉଛି। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।